ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ପଞ୍ଚଭୂତ ଫ୍ୟାକ୍ଟ ଚ୍ୟାନେଲକୁ। ଆଜି ଆମେ ଜାଣିବା, ମା ମହାଲକ୍ଷ୍ମୀ ଯେଉଁ ପଦ୍ମ ଉପରେ ବସନ୍ତି ସେ ପଦ୍ମର ନାମ କ'ଣ? ପ୍ରଭୁ ବିଷ୍ଣୁଙ୍କ ହାତରେ ଥିବା ପଦ୍ମର ନାମ କ'ଣ? ବ୍ରହ୍ମା ଯେଉଁ ପଦ୍ମରୁ ଜାତ ହୋଇଛନ୍ତି ସେ ପଦ୍ମର ନାମ କ'ଣ? ସୂର୍ଯ୍ୟଙ୍କ ବଲ୍ଲଭୀ ମଧ୍ୟ ଏକ ପଦ୍ମ, ତାଙ୍କ ନାମ କ'ଣ? ତ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓକୁ। ବେଦ ବ୍ୟାସ ରଚିତ ମହାଭାରତରେ ଏହି ବିଷୟରେ ଲେଖାଯାଇଛି। ଦୃଢ଼ ସ୍ୱଭାବଜୟୀ ଦେହି ଜଗଦୀଶ ଭୁଜେ ଭୀଷ୍ମତରାୟା ଭାର୍ଗବୀ ଚ ବାସ। ଦୃଢ଼ ସ୍ୱଭାବ ଦେହି ଜଗଦୀଶ ଭୁଜେ ଭୀଷ୍ମତରାୟା ଭାର୍ଗବୀ ଚ ବାସ, ବିଶ୍ୱୋଦ୍ଭବାଃ ଜୟୀ ଦ୍ରୁହିଣୋଶ୍ଚ ଜାତ ରବିಂ ଚ ପ୍ରିୟା ସରସାକ୍ଷ ନାମ। ଦୃଢ଼ ସ୍ୱଭାବଜୟୀ ଦେହି ଜଗଦୀଶ ଭୁଜେ। ଜଗଦୀଶ ଅର୍ଥ ବିଷ୍ଣୁ, ଭୁଜର ଅର୍ଥ ହସ୍ତ। ପ୍ରଭୁ ବିଷ୍ଣୁଙ୍କ ହାତରେ ଥିବା ପଦ୍ମର ନାମ ଦୃଢ଼ଶ୍ରବା। ଭୀଷ୍ମତରାୟା ଭାର୍ଗବୀ ଚ ବାସ। ଭାର୍ଗବୀ ଅର୍ଥ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଯେଉଁ ପଦ୍ମ ଉପରେ ବସନ୍ତି ସେ ପଦ୍ମର ନାମ ଭୀଷ୍ମତରା। ବିଶ୍ୱୋଦ୍ଭବାଃ ଜୟୀ ଦ୍ରୁହିଣୋଶ୍ଚ ଜାତ। ଦ୍ରୁହିଣ ଅର୍ଥ ବ୍ରହ୍ମା। ବ୍ରହ୍ମା ଯେଉଁ ପଦ୍ମରୁ ଜାତ ସେ ପଦ୍ମର ନାମ ବିଶ୍ୱୋଦ୍ଭବାଃ। ରବିଂ ଚ ପ୍ରିୟା ସରସାକ୍ଷ ନାମ। ରବି ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କର ବଲ୍ଲଭୀଙ୍କ ନାମ ସରସାକ୍ଷ। ସାଙ୍ଗମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।